ଲଗାଣ ବର୍ଷା ଯୋଗୁଁ ବଢ଼ୁଛି ଦୁର୍ଦ୍ଦଶା, ବିପଦରେ ଧନଜୀବନ, ଫୁଲୁଛି ଗୋଦାବରୀ, ଡରାଉଛି ପୋଲାଭରମ, ମାଲକାନଗିରିରେ ମୋଟୁ ସ୍ଥିତି ବେହାଲ, ପାଣି ଘେରରେ ଶହ ଶହ ପରିବାର ଏବଂ ଚାଷ ଜମି, ଅନୁଗୁଳ ନବରଙ୍ଗପୁରରେ ଗଲା ଦୁଇ ଜୀବନ, ଅବିଶ୍ରାନ୍ତ ବର୍ଷାରେ ମାଲକାନଗିରିରେ ବିଗିଡ଼ିଛି ସ୍ଥିତି, ବଢ଼ୁଛି ଗୋଦାବରୀ ନଦୀର ଜଳସ୍ତର। ଗତକାଲି ଭଦ୍ରାଞ୍ଚଳମଠାରେ ଜଳସ୍ତର 35.1 ଥିବାବେଳେ ଆଜି ଏକ ନମ୍ବର ବିପଦ ସଙ୍କେତ ଅତିକ୍ରମ କରିଛି, ଫଳରେ ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ଛତିଶଗଡ଼ରେ ଉପୁଜିଛି ବନ୍ୟା ସ୍ଥିତି। ଏପଟେ ମୋଟୁ ପ୍ରତି ମାଡ଼ି ଆସିଛି ବଡ଼ ବିପଦ। ମୋଟୁର ମୁଗି ପଏଣ୍ଟକୁ ଅପରାହ୍ନ ସୁଦ୍ଧା ବନ୍ୟାଜଳ ଛୁଇଁଥିବା ବେଳେ ତଳିଆ ଗାଁ, ବିନାୟକପୁର, ଆଲମା ଏବଂ ବାରିବାଞ୍ଛାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏଥିସହ 101 ଉର୍ଦ୍ଧ୍ୱ ଚାଷ ଜମି ଜଳମଗ୍ନ ହୋଇଛି। ସାବେରୀ ନଦୀ ପୋଲର ଅପ୍ରଚ ରୋଡ଼ର ମାଟି ଅତଡ଼ା ଖସି ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପାଣି ଘେରରେ ଅନେକ ପରିବାର। 4-5 ଦିନ ଧରି ଯେଉଁ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେଉଛି, ସେ ବର୍ଷା ଯୋଗୁଁ କୋଟେରୁ ବ୍ରିଜ୍, କାଙ୍ଗୁରକଣ୍ଡା ବ୍ରିଜ୍, କନ୍ୟାଶ୍ରମ ବ୍ରିଜ୍, 90 ନମ୍ବର ବ୍ରିଜ୍ ଯେଭଳି ଭାବରେ ବୁଡ଼ିଛି, ସେ ଜଳ ଏବେ ମଟୁକୁ ଆସୁଛି ଧୀରେ ଧୀରେ। ସେ ଜଳ ଯୋଗୁଁ ମଟୁରେ ବନ୍ୟା ପରିସ୍ଥିତି ଉପୁଜିଛି। ସେଇଟା ରାସ୍ତା ଭାଙ୍ଗି ଯାଇଛି ଆଜ୍ଞା, ଏ ବ୍ରିଜ୍ଟା କେ ଦେଖୁନାହିଁ। ଗୋରୁ ଗାଈ ବୁଲିବା ପାଇଁ କଷ୍ଟ, କି ଏଠି ଗାଡ଼ି ଘୋଡ଼ା ବୁଲିବା ପାଇଁ କଷ୍ଟ, ବହୁତ ଅସୁବିଧା ହେଇଗଲାନି। ତେବେ ପୋଲାଭରମ ପାଇଁ ବିପଦରେ ଓଡ଼ିଶାର ଶେଷ ସୀମା ମୋଟୁ ପ୍ରକଳ୍ପ ହେଲା, ହେଲେ ଫାଇଦା ପାଇବ ଆନ୍ଧ୍ର। ଗୋଦାବରୀ ନଦୀରେ ପୋଲାଭରମ ପ୍ରକଳ୍ପ ଯୋଗୁଁ ବନ୍ୟା ଜଳ ନିଷ୍କାସନ ହୋଇ ନ ପାରିବାରୁ ପୁନର୍ବାର ବନ୍ୟା ପରିସ୍ଥିତି ସୃଷ୍ଟି ହେବା ପରେ ସ୍ଥାୟୀ ପ୍ରତିକାର ଦାବି କରିଛନ୍ତି ମୋଟୁବାସିତା। ସେପଟେ ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖାଯାଇଥିବା ବେଳେ କଣ୍ଟ୍ରୋଲ ରୁମ୍ ଖୋଲା କରାଯାଇଛି। ନାଇଁ, ଏବେ ସୁଦ୍ଧା ତ ସେମିଳିଆ କିଛି ସ୍ଥିତି ହେଇନାହିଁ। ଆଣ୍ଡ ମୋଟୁରେ ଆମର ଗୋଟେ ଫ୍ଲଡ୍ ରିଲିଫ୍ ସେଲ୍ଟର ଅଛି, ତ ଆମେ ମନିଟର ୱାଚ୍ରେ ଅଛୁ। ଯଦି ସେଭଳିଆ କିଛି ସିଚୁଏସନ୍ ହେଲା, ଆମେ ତାଙ୍କ ସାଙ୍ଗେ ସାଙ୍ଗେ ଇଭାକୁଏଟ୍ କରିକି ତାଙ୍କ ରନ୍ଧା ଖାଦ୍ୟରେ ବ୍ୟବସ୍ଥା କରିବୁ। ସେପଟେ ଲଗାଣ ବର୍ଷା ଯୋଗୁଁ ଅନୁଗୁଳ ଜିଲ୍ଲାରେ କାନ୍ଥ ଭୁଷୁଡ଼ି ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ନବରଙ୍ଗପୁର ଜିଲ୍ଲା ଦଳବେଡ଼ା ପଞ୍ଚାୟତ ଭାଟିପଡ଼ାରେ କାନ୍ଥ ପଡ଼ି 5 ବର୍ଷ ଶିଶୁର ଚାଲିଗଲା ଜୀବନ। ଏଥିସହ ନବରଙ୍ଗପୁର ବସ୍ଷ୍ଟାଣ୍ଡ ନିକଟରେ ବର୍ଷାରେ ଭୁଷୁଡ଼ିଲା ରାଇସ୍ ମିଲ୍ ଏବଂ ଗୋଦାମ ଘର, ପୋତି ହୋଇ ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ ଚାଉଳ। ଅନ୍ୟପଟେ ଗଜପତି ଜିଲ୍ଲା ମୋହନାରେ ପଥର ଖସି ଜଣେ ମହିଳା ଗୁରୁତର ହୋଇ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳାରେ ଭରା ଉଛୁଳା ନଦୀରେ ଯୁବକ ଭାସି ଯାଉଥିଲେ, ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଆସିକି ଦେଖିଲା ବେଳକୁ, କବାଟ ଖୋଲିଲା ବେଳକୁ ପୁରା ବିଲ୍ଡିଂଟା ଭୁଷୁଡ଼ି ଯାଇଛି। ଏଠି ମିଲ୍ ଥିଲା, ଆମ ତଳେ ଅଫିସ ରୁମ୍ ଥିଲା, ସେଠି ଆମେ ରହୁ ମିଶାଥିଲୁ, ଭାଗ୍ୟକୁ କିଏ ନଥିଲୁ ରାତିବେଳେ। କ୍ଷତି ହେଲେ ଆଜ୍ଞା, ଆମର ସରକାର ଯେଉଁ ଚାଉଳ ଦେବାର ଅଛି ସେଇଟା ଗୁଡ଼ିକ ଥିଲା, ଗୋଟେ 4 ଲଟ ଖଣ୍ଡେ ଚାଉଳ ଥିଲା। କ'ଣ ହେଲା ବୋଲି ମୁଁ ଆସିଲି, ଦେଖିଲା ବେଳକୁ ପୁରା ଭୁଷୁଡ଼ି ଯାଇଛି। ସେମାନଙ୍କର ବହୁତ ଚାଉଳ ଭିତରେ ଗଭର୍ଣ୍ଣମେଣ୍ଟରୁ ଦେବା ଚାଉଳ ଥିଲା। ବର୍ଷାରୁ ନାହିଁ ନିସ୍ତାର, ଆହୁରି 3 ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। କାଲି ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 23 ତାରିଖରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ନବରଙ୍ଗପୁରରୁ ସୁମିତ ଘଣ୍ଟ, ପୂର୍ଣ୍ଣଚନ୍ଦ୍ର ଟାକ୍ରି, ଅନୁଗୁଳରୁ ତପନ ଦାସ, ମୋହନାରୁ ନୃସିଂହନାଥ ପୂଜାରୀ, ଉଦଳାରୁ ସନ୍ତୋଷ କୁମାର ବାଛିନୀ ଏବଂ ମାଲକାନଗିରିରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।